ଆଜି ଶୁଣିବା ଭକ୍ତକବି ମଧୁସୂଦନ ରାଓଙ୍କର ଏକ କବିତା ନିର୍ବାସିତର ବିଳାପ ଏବଂ ପରେ ପରେ ଏହି କବିତାର ସାରାଂଶ। ଦେଖଇ ନେତ୍ର ଯାହା ଚଉଦିଗର ସେ ସର୍ବର ଅଟଇ ମୁଁ ଅଧୀଶ୍ୱର ମହି ମଣ୍ଡଳେ ନାହିଁ ଏମନ୍ତ ଜନ ମୋ ଅଧିକାର ଲୋଭେ କରିବ ରଣ ଚାରିଆଡ଼ରେ ନୀଳ ସମୁଦ୍ର ଯାଏ ଫୁଲ ଫଳ ଶୋଭିତ ବନ ଲତାଏ କୀଟ ପତଙ୍ଗ ପକ୍ଷୀ କେଶରୀ କରି ପଶୁ ସୃଷ୍ଟି ଯେତେକ ସବୁ ମୋହରି ବିଜନତା ବିଜନତା କାହିଁ ତୋ ବେଶେ ମୋହନ ଯେବେ ସେ ମୋହିଲି ତୁ ମୁନି ନୟନ ବରଂ ନିବାସ ଭଲ ରଣକ୍ଷେତ୍ରରେ ଭୟରେ ସଦା ଜହିଁ ହୃଦୟ ଥରେ କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ଆଉ ମୋର ନୟନ ଲିଭିବ ଏଥି ମୋର ଜୀବନ ଦୀପ ଏବାର ତା ନଯିବ ଜନ ସମୀପ ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର ଚମକି ପଡ଼େ ଯେହ୍ନେ ଆଉ କାହାର ଭ୍ରମନ୍ତି ଚୌପାସେ ପଶୁ ନିକର ନୁହନ୍ତି ମୋତେ ଦେଖି ଭୟ କାତର ଜାଣିନାହାନ୍ତି କେବେ ନର ପ୍ରଭାବ ଏଣୁ ତାଙ୍କର ଏହି ଅନାସ୍ଥା ଭାବ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର ଯାର ପ୍ରାପତି ଯୋଗୁ ଦେବତା ନର ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ ଦେଖନ୍ତି ପ୍ରିୟଜନ ମୁଖ କମଳ ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ ଧର୍ମ ସତ୍ୟ ପଥେ ନିତ୍ୟ ସଞ୍ଚରି ନାଚନ୍ତା ଆନନ୍ଦରେ ହୃଦ ମୋହରି ପ୍ରବୀଣ ଜନଠାରୁ ସଦୁପଦେଶ ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ ଗମନ୍ତି କାଳ ଆହା କି ଆମୋଦରେ ଧର୍ମ ଆହା ସେ କିବା ଅମୂଲ୍ୟ ଧନ ସରି ନୁହଇଁ ତାରେ ମଣିକାଞ୍ଚନ ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ମହିମଣ୍ଡଳେ କାହିଁ ତା ପଟାନ୍ତର ଏମନ୍ତ ଧର୍ମରତ୍ନ ଦେବ ପୂଜିତ ଅଟଇ ଏ ସ୍ଥଳରେ ଅପରିଚିତ ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ କରିନାହାନ୍ତି ଥରେ ସୁଧା ଶ୍ରବଣ ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ କରିନାହାନ୍ତି ଥରେ ସୁଧା ଶ୍ରବଣ ଧର୍ମ ଉତ୍ସବ ସୁଖ ଏ ଘୋର ବନ କଦାପି କରିନାହିଁ ବାରେ ଦର୍ଶନ ବୃଥା ଜୀବନ ଯହିଁ ନାହିଁ ଧର୍ମ ପଶୁ ଲୀଳା ସାଧନ ମାତ୍ର କର୍ମ ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର ମୋର ପ୍ରାର୍ଥନା ବାରେ ଶ୍ରବଣ କର ବହି ଆଣ ସ୍ୱଦେଶ ସୁସମାଚାର ପାଇବି ନାହିଁ ଆଉ ଦର୍ଶନ ଯାର ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମସ୍ଥଳେ ଭାସିବ ଚିତ୍ତ ମୋର ଆନନ୍ଦ ଜଳେ ମୋଘେନି ଭାଳନ୍ତି କି ବନ୍ଧୁ ନିକର ମୋତେ ଦେଖିବାକୁ କି କାନ୍ଦେ ଅନ୍ତର କହ ସମୀର କହ ସବୁ ଫିଟାଇ ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ ନିରାଶା ମୋ ହୃଦୟ ନୁହିଁ ନିଷ୍ଠୁର କହି ବାରତା କର ସଂଶୟ ଦୂର ଆହା କିବା ଅଦ୍ଭୁତ ମନର ଗତି ଅଚିନ୍ତନୀୟ ଅଟେ ତାର ସକତି କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ ଜିଣଇ ସହଜରେ ମନୁଷ୍ୟମତି ପ୍ରଭଞ୍ଜନର ବେଗ ଆଲୋକ ଗତି ଯେତେବେଳେ ସ୍ୱଦେଶ ପଡ଼ଇ ମନେ ବିଚାରଇ ମୁଁ ଅଛି ନିଜ ସଦନେ ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହରେ କିନ୍ତୁ ପୂର୍ବ କଥା କଲେ ସ୍ମରଣ ନୈରାଶ୍ୟ ସାଗରରେ ବୁଡ଼ଇ ମନ ବୃଥା ଭାବନା ଆଉ କରିବି ନାହିଁ ଭାବନାରେ ଆନନ୍ଦ ମିଳଇ କାହିଁ ନୀଳକୂଳରେ ସୁପ୍ତ ପକ୍ଷୀ ନିକର ଆଶ୍ରିଲେଣି ପଶୁଏ ନିଜ ଗହ୍ୱର ଉପସ୍ଥିତ ରଜନୀ କାଳ ଗମ୍ଭୀର ନିହିବି କୁଟୀରରେ ଏବେ ଶରୀର ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର ଦୟାମୟ ଫେଡ଼ିବେ ଦୁଃଖ ମୋହର ଈଶ୍ୱର ଦୟା ଆହା କିବା ଉଦାର ଲଘୁ କରଇ ଦୁଃଖୀ ହୃଦୟ ଭାର ଜନମାୟ ସନ୍ତୋଷ ମନୁଷ୍ୟ ମନେ ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ରତନେ ଜନମାୟ ସନ୍ତୋଷ ମନୁଷ୍ୟ ମନେ ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ରତନେ। ଓଡ଼ିଆ ସାହିତ୍ୟରେ ଭକ୍ତକବି ମଧୁସୂଦନ ରାଓ ଜଣେ ଋଷିପ୍ରାଣ କବି। ତାଙ୍କ ଲେଖନରୁ ଯେଉଁ ଅମୃତ ସାହିତ୍ୟର ଧାରା ନିଗିଡ଼ି ଆସିଥିଲା ତାହା ଆଜି ଓଡ଼ିଆ ବାଣୀ ଭଣ୍ଡାରରେ ଅମୂଲ୍ୟ ମଣିମାଣିକ ତୁଲ୍ୟ ବିବେଚିତ ହେଉଛି।
ସମଗ୍ର ସୃଷ୍ଟିରେ ବିଭୁବୋଧର ଅମୀୟ ଆଶ୍ଳେଷ ଉପଲବ୍ଧି କରୁଥିଲେ ମଧୁସୂଦନ। ବ୍ୟକ୍ତିଗତ ଜୀବନଚର୍ଯ୍ୟାରେ ଜଣେ ଆର୍ଯ୍ୟ ଋଷିର ପ୍ରାଣପ୍ରବାହକୁ ପ୍ରମୂର୍ତ୍ତ କରିଥିବା ମଧୁସୂଦନ ଥିଲେ ଜଣେ ଉଚ୍ଚମାନର ସ୍ରଷ୍ଟା। ମଧୁସୂଦନ ଥିଲେ ଓଡ଼ିଆ ସାହିତ୍ୟ ସରସ୍ୱତୀଙ୍କର ପରମ ସେବକ। ଗୀତି କବିତା ପ୍ରବନ୍ଧ ଅନୁବାଦ ପାଠ୍ୟପୁସ୍ତକ ରଚନାରେ ତାଙ୍କର ସ୍ଥାନ ଅଦ୍ୱିତୀୟ। ଆଲୋଚ୍ୟ ନିର୍ବାସିତର ବିଳାପ କବିତାଟି ତାଙ୍କ ଅନୁବାଦ ପ୍ରତିଭାର ପରିଚୟ ବହନ କରେ। ଇଂରେଜ କବି ୱିଲିୟମ୍ କାଉପରଙ୍କ କବିତା ଦ ସଲିଟ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡର ସର୍ଲିକ୍ସଙ୍କ ଛାୟାରେ ରଚିତ ମଧୁସୂଦନଙ୍କର ଏହି କବିତାଟି ଭାଷା ଭାବ ଓ ଆବେଦନ ଦୃଷ୍ଟିରୁ ଏକ ମୌଳିକ କବିତା ଭାବରେ ପ୍ରତୀୟମାନ ହୋଇଥାଏ। ଘଟଣାକ୍ରମେ ଜଣେ ନାବିକ ନିଜେ ଯାତ୍ରା କରୁଥିବା ଜାହାଜରୁ ଅଲଗା ହୋଇ ଏକ ନିର୍ଜନ ଦ୍ୱୀପର ଅଧିକାରୀ ହୁଅନ୍ତି। ସେଠାରେ ସେ ପଶୁପକ୍ଷୀ ତରୁଲତା ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଦେଖା ଓ ସାନ୍ନିଧ୍ୟ ଲାଭ କରନ୍ତି, କିନ୍ତୁ କୌଣସି ମନୁଷ୍ୟର ସ୍ୱର ସେ ଶୁଣିବାକୁ ପାଆନ୍ତି ନାହିଁ। ଜନମାନବହୀନ ସେହି ଦ୍ୱୀପରେ ଏକାକୀତ୍ୱ ଉପଭୋଗ କରୁଥିବା ସେହି ନାବିକ ଜଣଙ୍କର ମନୋଭାବକୁ ମଧୁସୂଦନ ଅତି ଜୀବନ୍ତ ଓ ସାବଲୀଳ ଢଙ୍ଗରେ ଉପସ୍ଥାପନ କରିଛନ୍ତି। ନିଜ ପରିବେଶରୁ ଅଲଗା ହୋଇ ସମ୍ପୂର୍ଣ୍ଣ ଅଜଣା ଇଲାକାରେ ଅବତୀର୍ଣ୍ଣ ଏବଂ ସମୁଦ୍ର ମଧ୍ୟରେ ଏକ ନିର୍ଜନ ଦ୍ୱୀପରେ ସମୟ ଅତିବାହିତ କରୁଥିବା ନିର୍ବାସିତ ନାବିକର ମାନସିକ ଭାବବୋଧ ଏହି କବିତାରେ ଅତି ସଫଳ ଭାବରେ ପ୍ରକାଶିତ ହୋଇଛି। ଶେଷରେ ନୈରାଶ୍ୟ ମଧ୍ୟରେ ଆଶାର ଆଲୋକ ଉକ୍ତ କବିତାକୁ ପାଠକୀୟ ଆଦୃତି ପ୍ରଦାନ କରିଛି।